ଦେଖନ୍ତୁ ଆମର ହେଇଛି ଅନୁଷ୍ଠାନର ଖୋଲାଯାଉ ଏବଂ ଶିକ୍ଷାନୁଷ୍ଠାନ ଖୋଲା ରହୁ, ପିଲାମାନଙ୍କ ପାଠ ପ୍ରତି କୌଣସି ପ୍ରକାର ଅବହେଳା ସରକାର ନ କରନ୍ତୁ। ଆମେମାନେ କୋଭିଡ଼ ନିୟମ ମାନି ଚଳିବୁ ଏବଂ ଶିକ୍ଷାନୁଷ୍ଠାନରେ କୋଭିଡ଼ ନିୟମ ପାଳନ କରି ପାଠ ପଢ଼ିବୁ। ଅନାବଶ୍ୟକ ଭାବରେ ଶିକ୍ଷାନୁଷ୍ଠାନ ବନ୍ଦ କରିବା ଆମର କରିବାକୁ ଏବଂ ଶିକ୍ଷାନୁଷ୍ଠାନରେ କୋଭିଡ଼ ନିୟମ ପାଳନ କରି ଆମେ ଶିକ୍ଷାନୁଷ୍ଠାନ ଖୋଲା ରହୁ, ଏହା ଆମର ଆଜିର ଦାବି ରହିଛି ଏବଂ ଆମେ ଚାହୁଁଛୁ ଆମର ଦାବି ବହୁତ ଜଲ୍ଦି ପୂରଣ ହେଉ। ଆମର କ୍ୟାରିୟର ପ୍ରତି ଏହା ଗୋଟିଏ ପ୍ରଶ୍ନବାଚକ ସୂଚକ ହୋଇକି ରହିଯାଇଛି। ଏହା ପ୍ରତି ଭବିଷ୍ୟତରେ ତୀବ୍ରରୁ ତୀବ୍ରତର ଆନ୍ଦୋଳନ ହେବ।